ଆନ୍ତଃରାଜ୍ୟ ବନ୍ୟଜନ୍ତୁ ସ୍ମଗ୍ଲରଙ୍କ ଟାର୍ଗେଟରେ ଓଡ଼ିଶା। ଲକ୍ଷ ଲକ୍ଷରେ ହେଉଛି ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ଡିଲ୍। ସୌଖିନ ପାଇଁ ହେଉ କି ପାରମ୍ପରିକ ଔଷଧ ପ୍ରସ୍ତୁତି, ଚମଡ଼ା, ଅସ୍ଥି, କାତି, ଦାନ୍ତ ସମେତ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ କାରବାରରେ ସଂଶ୍ଲିଷ୍ଟ ଅଛନ୍ତି ଶିକାରୀ, ବେପାରୀ ଓ ମଧ୍ୟସ୍ଥି। ତେବେ ରାଜଧାନୀ ଭୁବନେଶ୍ୱର ପ୍ରାଣୀ ଅଙ୍ଗ ତସ୍କରୀର ଗଳାବାଟ ସାଜିଥିବା ନଜରକୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ନିକଟ ଭୂଆଶୁଣୀ ମନ୍ଦିର ଓ ଗଡ଼ଖୋର୍ଦ୍ଧାରୁ ସାତଟି ଭାଲୁଛୁଆ ଉଦ୍ଧାର ଘଟଣା ସେହି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ କେଉଁଠୁ ଆସିଲେ ଏତେ ସଂଖ୍ୟକ ଭାଲୁଛୁଆ, ଏମାନଙ୍କୁ ଏଠାରେ ଛାଡ଼ିଲା କିଏ? କୁହାଯାଉଛି ଏହା ପଛରେ ବେଆଇନ ଚାଲାଣକାରୀଙ୍କ ହାତ ରହିଛି। ତେବେ କଥା ବନ ବିଭାଗର ନଜରକୁ ଆସିଥିବା ଆଶଙ୍କା ହେଉ ଅବା ଅନ୍ୟ କୌଣସି କାରଣକୁ ନେଇ ଧରା ପଡ଼ିଯିବା ଭୟରେ ଚାଲାଣକାରୀ ଭାଲୁଛୁଆକୁ ଏଭଳି ଛାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ମୂଳରେ ପହଞ୍ଚିବା ଲାଗି ବନ ବିଭାଗ ପକ୍ଷରୁ ଖୋଲତାଡ଼ ଜାରି ରଖିଛି। ଖୋର୍ଦ୍ଧା ଡିଭିଜନର ଷ୍ଟାଫ୍ମାନଙ୍କ ସହିତ କଥା ହେଇଛୁ, ତାଙ୍କୁ ବି କୁହାହେଇଛି ସିଏ ଲୋକକୁ କଷ୍ଟଡିକି ଆଣିବେ, ଆଣିକି ତାଙ୍କୁ ଇଣ୍ଟ୍ରୋଗେସନ୍ କରିବେ। ସେଠୁ ଯଦି କିଛି ତଥ୍ୟ ମିଳିପାରେ, ପ୍ଲସ୍ ଏପଟେ ଯେଉଁ ଆମର ଟିମ୍ ଯାଇଛନ୍ତି ସ୍ପଟ୍ ଇନ୍ସପେକ୍ସନ୍ କରିବେ, କେସ୍ଟାକୁ ଇନ୍ସପେକ୍ସନ୍ କରିବେ, ଆମେ ଫେଲୁଅର୍ ହେଲୁ ତାହେଲେ ଆମେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ଙ୍କୁ ପାଖକୁ ଲେଖିବୁ, ରିକ୍ୱେଷ୍ଟ କରିବୁ, ଏଇଟା ଆମେ ଲେଖିବୁ ଯେ କ୍ରାଇମବ୍ରାଞ୍ଚକୁ ଦେଇଦେଲେ ସେମାନେ ଭଲ ଭାବରେ ଏଇଟାକୁ। ଏପଟେ କ'ଣ ହୋଇପାରେ ଭାଲୁ ତସ୍କରୀ ପଛର କାରଣ, ରହସ୍ୟ ଖୋଲୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଭାଲୁ ପିତକୁ ଅନେକ ଦେଶର ଔଷଧ ରୂପେ ବ୍ୟବହାର କରାଯାଏ, ଆନ୍ତର୍ଜାତୀୟ ବଜାରରେ ଏହାର ବେଶ୍ ଚାହିଦା ରହିଛି। ଭିଏତନାମ, ମାଲେସିଆ, ଚାଇନା ସେଠି ଫାର୍ମ ଅଛି, ଭାଲୁକୁ ସେମାନେ ଫାର୍ମ କରୁଛନ୍ତି, ଯେମିତି ମାଛ ଚାଷ କରାଯାଉଛି। ଗୋଟିଏ ପିତ ମାନେ ଗଳବାଟର ଦାମ ତାକୁ ସେମାନେ 85,000 ଯାଏଁ ମଧ୍ୟ ବିକ୍ରି ହେଉଛି। ବାଇଲ ତାକୁ ପିତଟାକୁ ଅଲଗା ରେଟ୍ରେ ବିକ୍ରି ହେଉଛି। ଶୁଖିଗଲା ପରେ ତା'ର ସେଣ୍ଟିମିଟର ହିସାବରେ କାଟିକି ସେ ଗଳବାଟରୁ ଛଣ୍ଡଖଣ୍ଡ କାଟିକି ତା ରେଟ୍ ମଧ୍ୟ ବିକ୍ରି ହେଉଛି। କେବଳ ଭାଲୁ କାହିଁକି, ଭୁବନେଶ୍ୱର ଦେଇ ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ବଢ଼ି ବଢ଼ି ଚାଲିଛି। କୋଭିଡ୍ ସମୟରେ ଶିକାରୀଙ୍କଠାରୁ ଆରମ୍ଭ କରି ଚାଲାଣକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସକ୍ରିୟ ହୋଇପଡ଼ୁଛନ୍ତି। ଗଲାବର୍ଷ ବନ ବିଭାଗ 12 କଲରାପତରିଆ ବାଘ ଚମଡ଼ା ଜବତ କରିଥିଲା। ଚୀନ୍କୁ ବଜ୍ରକାପ୍ତ ଚାଲାଣ ଘଟଣାରେ ଅପରାଧୀ ନିୟମିତ ଧରା ପଡ଼ୁଛନ୍ତି। ଦୁର୍ବଳ ଇଣ୍ଟେଲିଜେନ୍ସ ସାଙ୍ଗକୁ ଅସାଧୁ ବନ କର୍ମଚାରୀଙ୍କ ସମ୍ପୃକ୍ତି ଯୋଗୁଁ ରାଜ୍ୟରେ ଜଙ୍ଗଲୀ ଜୀବ ଓ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗର ଚୋରା କାରବାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ହ୍ୟୁମାନ୍ ଟ୍ରାଫିକିଂ ହଉ କି ନାର୍କୋଟିକ୍ସ ହଉ, ସେଭଳିଆ ଏଇଟା ବି ଗୋଟେ ବଡ଼ ଧରଣର ଏଇଟା ଜିନିଷ ଅଛି। ଇଣ୍ଟରନ୍ୟାସନାଲି ଧରା ହେଲା ମାନେ ବେଶୀ ହେଉଛି ବୋଲେ ସେଇଟା ସେମିତି କହିବାଟା ବୋଧେ ଏତେ ଉଚିତ ହେବ ନାହିଁ, କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବର୍ତ୍ତମାନ ଆମେ ଧରନ୍ତୁ ଯେମିତି ଏଥିରେ କ'ଣ ହେଉଛି କି ଖାଲି ଷ୍ଟେଟ୍ ଭିତରେ କଥା ରହୁନାହିଁ କି ଗୋଟେ ଜିଲ୍ଲା ଭିତରେ କି ଗୋଟେ ଡିଭିଜନ୍ ଭିତରେ କଥା ରହୁନାହିଁ, ଏଥିରେ ବେଳେବେଳେ ଷ୍ଟେଟ୍ ବାହାରେ କି ଇଭେନ୍ ଦେଶ ବାହାରେ ବି ଲିଙ୍କ ଗୁଡ଼ାକ ରହୁଛି। ସେପଟେ ନିକଟରେ ଧରାପଡ଼ିଥିବା ପ୍ରାୟ 1.5 ଲିଟର ସାପ ବିଷ କାରବାରର ଲିଙ୍କ ଖୋଜିବାକୁ ଜଙ୍ଗଲ ବିଭାଗର ଅନୁରୋଧ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ମାମଲାରେ 6 ଜଣ ଗିରଫ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।